ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଘୋଷଣା। ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଦୁଇଟି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ତ ସେଥିରେ ଆପଣଙ୍କୁ ସାଧାରଣ ଲୋକଙ୍କର ଫାଇଦା ହେବ। ଏହି ଯୋଜନା ଗୁଡ଼ିକ ସରକାରୀ ସିକ୍ୟୁରିଟିରେ ସାଧାରଣ ଲୋକଙ୍କର ନିବେଶକୁ ସହଜ କରିବା ସହିତ ବ୍ୟାଙ୍କ ଗୁଡ଼ିକ ଉପରେ ଥିବା ଅଭିଯୋଗର ସମାଧାନ ପ୍ରକ୍ରିୟାକୁ ସହଜ କରିବା ବିଷୟରେ ରହିଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଗତକାଲି ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଯୋଜନା ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ସାମିଲ ଥିଲେ। ତେବେ ଆସନ୍ତୁ ଦେଖିନେବା ସେହି ଯୋଜନା କ'ଣ ଆଉ ଏହାଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏହି ଯୋଜନା ମାଧ୍ୟମରେ ସରକାରୀ ସିକ୍ୟୁରିଟିରେ ଖୁଚୁରା ନିବେଶକୁ ପ୍ରବେଶ ବୃଦ୍ଧି ପାଇଁ ପ୍ରୟାସ କରାଯିବ। ଏହା ଅଧୀନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସିକ୍ୟୁରିଟିରେ ଲୋକଙ୍କୁ ସିଧା ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ତେବେ ଏଥିରେ ସାଧାରଣ ନିବେଶକମାନେ ଅତି ସହଜରେ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରେ ଏକ ଅନଲାଇନ୍ ଆକାଉଣ୍ଟ ଖୋଲି ସରକାରୀ ସିକ୍ୟୁରିଟିରେ ନିବେଶ କରିପାରିବେ। ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କେବଳ ଆନୁଷ୍ଠାନିକ ବିନିଯୋଗ ଅଧିକ ରହିଛି। ଏଥିପାଇଁ ରିଜର୍ଭ ବ୍ୟାଙ୍କ କୌଣସି ପ୍ରକାର ଚାର୍ଜ ଆଦାୟ କରିବ ନାହିଁ, ଅର୍ଥାତ୍ ଏହି ସେବା ପାଇଁ କୌଣସି ଶୁଳ୍କ ରହିବ ନାହିଁ। ଏଥିରେ ଦେଶର ଲୋକଙ୍କ ଦ୍ୱାରା ବ୍ୟାଙ୍କଗୁଡ଼ିକର ଅଭିଯୋଗ ବିଷୟରେ ସମାଧାନ ପ୍ରକ୍ରିୟାରେ ଆଉ ସୁଧାର ଆଣିବାକୁ ଚେଷ୍ଟା କରାଯିବ। ଏହା ମାଧ୍ୟମରେ ସାଧାରଣ ଲୋକଙ୍କ ଅଭିଯୋଗ ଶୀଘ୍ର ଓ ସହଜ ଉପାୟରେ ସମାଧାନ କରିବାର ଚିନ୍ତାଧାରା ଅଛି। ତେବେ ଏହି ଯୋଜନାର ବିଷୟବସ୍ତୁ ରହିଛି ଗୋଟିଏ ଦେଶ ଗୋଟିଏ ଲୋକପାଳ। ତ ଏହା ଅଧୀନରେ ଗ୍ରାହକମାନେ ଗୋଟିଏ ପୋର୍ଟାଲ ଗୋଟିଏ ଇମେଲ ଏବଂ ଗୋଟିଏ ଠିକଣାରେ ସେମାନଙ୍କର ଅଭିଯୋଗ କରିବେ। ଏହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ, ଡକ୍ୟୁମେଣ୍ଟ ଦାଖଲ କରିବେ ଏବଂ ଅଭିଯୋଗର ଅଗ୍ରଗତି ଉପରେ ନଜର ରଖିବା ସହିତ ସେମାନଙ୍କର ମତାମତ ଦେଇପାରିବେ। ସମସ୍ୟାର ସମାଧାନ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିବ। ଏହି ଅବସରରେ ମୋଦି ସରକାର ସମ୍ବୋଧନରେ କହିଛନ୍ତି ଯେ ଖାଉଟି ଓ ବ୍ୟାଙ୍କ ଭିତରେ ସମ୍ପର୍କ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ବ୍ୟାଙ୍କିଂ କ୍ଷେତ୍ରକୁ ଅନଲାଇନ୍ ଓ ଇଲେକ୍ଟ୍ରୋନିକ୍ ଭିତ୍ତିକ କରାଯାଇଛି। ତେବେ ଦେଶବ୍ୟାପୀ ବ୍ୟାଙ୍କ ସେବାରୁ ଅଧିକ ଉପକୃତ ହେବା ପାଇଁ ବ୍ୟବସ୍ଥା ହୋଇଛି। କୃଷି କ୍ଷେତ୍ରରୁ ବ୍ୟବସାୟ, ବିଭିନ୍ନ ସଂଗଠନ, ସାଧାରଣ ଲୋକ ଲାଭ ପାଇବେ।